ଆସିଛି ଆଉ ଓଡ଼ିଶାର ମିଶ୍ର ବାବୁ ଯେତେ ଐତିହାସିକ ଜିନିଷ ଯେତିକ ଆମର ପୁରୁଣା ଗ୍ରନ୍ଥ ଯେତିକି ଅଛି ମୁଁ ଭଗବାନଙ୍କ ପ୍ରାର୍ଥନା କରି ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି, ପ୍ରତିଦିନ ନୂଆ ନୂଆ ଅପଲୋଡ଼୍ କରିବି। ଆଉ ଆପଣ ସାଥ୍ ଦେବେ ତ? ନିଶ୍ଚିନ୍ତ, ତମେ ନିଷ୍ଠାର ସହିତ ଠିକ୍ ବାଟରେ କାମ କରିଚାଲ, ତମେ ନିଶ୍ଚିତ ଦିନେ ନା ଦିନେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବ। ଏତିକି ମୋର ଶ୍ରୀ ଜଗନ୍ନାଥ।